ॐ अखण्डानन्द बोधाय शिष्य संताप हरिणे सचितानंद रूपाय रामाय श्री गुरवे नमः। जय श्री सत्यनारायण स्वामी जय। समस्त भक्त बंधु मानू मातृस्थानीय माँ मानू मोर शत शत नमन प्रणाम। गत अध्याय आम आलोचना करथिले नाम विषय शेष बेलू ठाकुर अभिराम परमहंस देवंकर नाम टे पड़ा से बाबद भी आम सम्यक आलोकपात करथिले। तेरे आसतु आउ थे से नाम टे आरंभ करी आमे आगो को जीवा। सतचित आनंद गिरिधर श्याम गुणी गुण निर्गुण सगुण राम अवतारी अवतार सबु तुमे राम रामेति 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 राम सतचित आनंद गिरिधर श्याम गुणी गुण निर्गुण सगुण राम। ओम नमो भगवते वासुदेवाय। तेरे जो नाम ठाकुर अभिराम परमहंस देवंकर तेरे आज आम आलोचना करवा जे ठाकुर अभिराम परमहंस किए तांका ना पूर्वर ठाकुर कहीं लगुच परमहंस उपाधि देला किए तांका जन्म कौटी है किपरि है नामकरण किए अबा देला। आसतु पुरी राजा प्रताप रुद्रदेव समय चैतन्य ठाकुर आगमन पुरी को पुरी जिला ब्रह्मगिरी थाना कणास अंचल करमला ग्राम जने पंडित थिले नाम तांकर रामानंद जे चैतन्य ठारू नाम ग्रहण करथिले। तांकर पुत्र हेउछंती वैकुंठ। तबे वैकुंठ एमाने होउछंती आज्ञा भरद्वाज गोत्रीय। वैकुंठ राजांकर कर्ण थिले। तांकर पुओ होउछंती गोपाल। सी भी कर्ण काम करुथिले राजांक पाखरे। गोपालंकर दुई पुओ थिले, जने मंदर जने गंगाधर। गंगाधर जे से भी कर्ण काम करुथिले। गंगाधरंकर दुई पुत्र आरत और भरत। आरत जे से सन्यास थिले समाधि नहीं गले खंडगिरी आउ जो भरत रहिले भरतंकर दुई पुओ थिले, जने सत्यवादी आउ जने गोपीनाथ। गोपीनाथ भी सन्यास थिले। सत्यवादींकर दुई पुओ थिले, लोकनाथ आउ सोमनाथ। तांको स्त्री हेउचंती राधा देवी। सत्यवादी आउ राधा देवी गर्भर दुई पुओ जन्म लाभ करते लोकनाथ आउ सोमनाथ। दिने सत्यवादी आसी कहले, राधा तुम्हें गोटे काम कर, आमर ये जो तृतीय संतान जदि आसीबो ना, मोर मन कहूँ तुम्हें पयव्रत कर। राधा हसी हसी पचारे, स्वामी पयव्रत कौन? ना रे पयव्रत कले जो संतान जन्म हुए से जगत को उद्धार कर दिए। बंदीशाला करथिले मां देवकी आसीथिले प्रभु कृष्ण। तेबे तार उपचार किपरि सत्यवादी एक कथा कहले। तेबे देवकींकर ए पयव्रत करवा कथा ठाकुर महापुरुष अच्युतानंदकर जो हरिवंश पुराण अच्छी चित्तबोध से वर्णना देखा मिले। जा हूँ पयव्रत कर सारा
ଯେତେବେଳେ ରାଧା ଗର୍ଭବତୀ ହେଲେ ସନ୍ତାନକୁ ଧାରଣ କରିଥିଲେ। ଦିନକର କଥା, କରମଳା ଗାଁର ସତ୍ୟବାଦୀ ଆଉ ରାଧା ଦେବୀଙ୍କର ପଡ଼ୋଶୀ ହେଉଛନ୍ତି ଅର୍ଜୁନ ଆଉ ସୁବ୍ରତା। ତାଙ୍କର ପିଲା ଛୁଆ କିଛି ନଥିଲା, ସେମାନେ ନିଃସନ୍ତାନ ଥିଲେ। ବାରମ୍ବାର ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଠାକୁରଙ୍କୁ ଜଣାନ୍ତି। ଆଉ ଦିନେ ଯାଇ ଜଗନ୍ନାଥଙ୍କ ପାଖରେ ବହୁତ କନ୍ଦା କଟା କଲେ ଏବଂ ଠାକୁରଙ୍କୁ କହିଲେ, ପ୍ରଭୁ ଆପଣ ଦୟାର ସାଗର, ଭକ୍ତମାନଙ୍କର କଥା ଶୁଣନ୍ତି ବୋଲି ବଡ଼ ହୁରି ପଡ଼ୁଛି। ଆମେ ଏତେ ଥର କହିଲୁଣି, ଆଉ ମନେ ରଖ ପ୍ରଭୁ, ଯଦି ପୁତ୍ର ସ୍ନେହରୁ ଆମକୁ ବଞ୍ଚିତ କରାଯିବ, ଆମେ ମାନୁଛୁ ଆମର ଏ ପରିଣତ ବୟସ, କିନ୍ତୁ ଆପଣ ତ ଅସମ୍ଭବକୁ ସମ୍ଭବ ବି କରିଦିଅନ୍ତି। ଯଦି ଏଥରକ ଆମ କଥା ନ ଶୁଣନ୍ତି ନା, ତେବେ ଆସିକି ଏ ଶ୍ରୀମନ୍ଦିରରେ ଆମେ ଆତ୍ମହୂତି ଦେବୁ। ଏତିକି କଥା ଦୁହେଁ କହି ବହୁତ କାନ୍ଦିଲେ। ଠାକୁରଙ୍କୁ ପ୍ରଣାମ କରି ଚାଲି ଆସିଲେ। ଗୋଟିଏ ବସିଛନ୍ତି ଗଛ ତଳେ, ନନା ଜଣେ ଆସିକିରି ବାହାରିକିରି ଆସି ପହଞ୍ଚିଲେ। କହିଲେ, ଆରେ ମା, କ'ଣ ହେଇଛି? କାହିଁ ମନ ଦୁଃଖ, କାନ୍ଦୁଛୁ? ଏ ଦୁଇ ଜଣ କହିଲେ, ନନା, ଆମର ଏଇଭଳି ଅବସ୍ଥା, ଆମର ପିଲାଟିଏ ନାହିଁ। ଠାକୁରଙ୍କୁ ବହୁତ ଜଣାଇଲୁଣି। ନା, ଆରେ ମା, ତୁ ଗୋଟେ କାମ କର, ମୁଁ ବି ଠାକୁରଙ୍କୁ ଜଣେଇବି। ଆଚ୍ଛା, ମୁଁ ଗୋଟେ କଥା କହୁଛି, ତୁମେ ଦୁହେଁ ଆଖି ବନ୍ଦ କର। ଯଦି ମୋ କଥା ମାନିବ, ତମର ନିଶ୍ଚୟ ତମେ ଫଳବତୀ ହେଇଯିବ। ଇଏ ଦୁହେଁ ଆଖି ବନ୍ଦ କଲେ। ନନା ଜଣକ କହିଲେ, ଆରେ ମା, ତୁମର ଯିଏ ପଡ଼ୋଶୀ, ସିଏ ଏବେ ଗର୍ଭବତୀ ଅଛନ୍ତି। ତାଙ୍କର ପୁଅ ହଉ ବା ଝିଅ ହଉ, ତାଙ୍କର ଯୋଉ ସନ୍ତାନଟି ହବ, ତମେ ଯଦି ତାଙ୍କୁ ମାଗିବ, ସେ ତମକୁ ନିଶ୍ଚୟ ଦେବେ, କାରଣ ତୁମର ଭଲ ସମ୍ପର୍କ, ତୁମେ ତାଙ୍କୁ ମାଗୁନ। ଏତିକି କହୁ କହୁ ରାଧା ଦେବୀ କହିଲେ, ସନ୍ତାନ କ'ଣ କିଏ ଦେଇପାରେ? ହସି ହସିକିରି ନନା କହିଲେ, ଆଖି ଖୋଲ, ଶୁଣ। ପଚାରିଲେ ଅର୍ଜୁନ, ଯେ ତୁମେ କିପରି ଜାଣିଲ ରାଧା ଦେବୀଙ୍କୁ ଆଉ ସତ୍ୟବାଦୀଙ୍କୁ? ଆରେ ସେ ଆମର ପରିଚୟ ଲୋକ, ମୁଁ କଥା ସବୁ ଜାଣେ। ତମେ ଯାଇ ତାଙ୍କୁ କୁହ, ସିଏ ରାଜି ହେଇକି ସେ ପୁତ୍ର ହଉ କି କନ୍ୟା ହଉ ତମକୁ ଦେବେ, ତମେ ପାଳନ କରିବ। ଖୁସି ତ? ଆଉ ମୁଁ ଯାଉଛି ଠାକୁରଙ୍କୁ ଏକଥା ଜଣେଇବି। ଏତିକି କଥା କହି ସେ ମନ୍ଦିର ଆଡ଼କୁ ଚାଲିଗଲେ। ଏମାନେ ଫେରିଲେ। ଏମାନେ ଜାଣିନଥିଲେ ରାଧା ଦେବୀ ଗର୍ଭବତୀ ଅଛନ୍ତି ବୋଲି। ଆସି ପହଞ୍ଚିଲେ ଗାଁରେ। ଏମିତି ପଚାରୁ ପଚାରୁ ଯେତେବେଳେ ପଚାରିଲେ, ରାଧା ଦେବୀ କହିଲେ ଯେ ହଁ, କଥାଟା ଠିକ ଏଇଆ। ତେବେ କହିଲେ, ଭଉଣୀ, ତମର ସିନା ଦୁଇଟି ପିଲା, ପୁଣି କାଲି ସକାଳେ ଗୋଟିଏ ପିଲା ହବ, କିନ୍ତୁ ମୋ କୋଳ ଶୂନ୍ୟ ଅଛି। ତମ ଘରକୁ ମୋ ଘର ଲାଗିଛି। ମତେ ପୁଅ ଟିକେ ଦିଅ, ପୁଅ ହଉ କି ଝିଅ ହଉ ଦିଅନ୍ତ, ମୁଁ ତାକୁ ପାଳନ୍ତି, ଲାଳନ ପାଳନ ଟିକେ କରନ୍ତି। ତୁମରି ଆଖି ଆଗରେ ତ ସେ ରହନ୍ତା। ରାଧା ଦେବୀ ହସି କହିଲେ, ଏଇ ଗୋଟେ କଥା। ଏ ଜନ୍ମ ହଉ ହଉ ମୁଁ ଆଜି ଦେଖ, ମୁଁ ଗର୍ଭକୁ ସମର୍ପଣ କରୁଛି। ଆମେ ଦୁଇ ଭଉଣୀ ଅଛେ, ଗର୍ଭକୁ ସମର୍ପଣ କରୁଛି, ହେଲେ ମୁଁ ତୁମକୁ ଦେଇଦେବି। ପୁଅ ହଉ କି ଝିଅ ହଉ ମୁଁ ତମକୁ ଦେଇଦେବି, ତମେ ତୁମର ଲାଳନ ପାଳନ କରିବ। ସତ୍ୟବାଦୀ ଏକଥା ଶୁଣି ଖୁସି ହେଲେ। କହିଲେ, ଯାହା ହଉ, ଜଣଙ୍କ ମନ ଯେତେବେଳେ ସାନ୍ତ୍ୱନା ପାଇବ, ଆମେ କି ଜଣଙ୍କର ଉପକାର ଯଦି ଆସିପାରିଲେ, ରାଧା, ଆମ ଜୀବନ ବଡ଼ ଧନ୍ୟ। ସେ ଅର୍ଜୁନକୁ କହିଲେ, ଭାଇନା, ଏଇ ଗୋଟେ କଥା, ପିଲାଟିଏ ଜନ୍ମ ହଉ ହଉ ଆଜିଠାରୁ ଗର୍ଭ ସମର୍ପଣ ହେଲା, ତମକୁ ହିଁ ଦେଇ ଦିଆଯିବ। ସତକୁ ସତ 1904 ମସିହା ତ୍ରିବେଣୀ ଅମାବାସ୍ୟା, ଜାନୁଆରୀ 18 ତାରିଖ। କରମଳାର ଉତ୍ତର ଆକାଶରେ ଦେବଧ୍ୱଜା ଦେଖା ଦେଇଥିଲା। ସେଇଦିନ ଜନ୍ମ ହୋଇଥିଲେ ଅଭିରାମ। ତେବେ ପ୍ରଶ୍ନ ନମ୍ବର 1, ଅଭିରାମ ନାମ ଦେଲା କିଏ? ଆପଣମାନେ ଭାବୁଥିବେ 21 ଦିନ ବନ୍ଧୁବାନ୍ଧବ ମିଶି ସବୁ ନାମ ତ ଦିଅନ୍ତି, ବୋଧେ ଦେଇଥିବେ, କିନ୍ତୁ ନା ଆଜ୍ଞା। ଠିକ 15 ଦିନ 16 ଦିନ ଯେତେବେଳେ ହେଇଛି, ଜଣେ ହିନ୍ଦୁସ୍ତାନୀ ସନ୍ନ୍ୟାସୀ, ସେତେବେଳେ ଆଜ୍ଞା କରମଳାକୁ ରାସ୍ତା ନଥିଲା, ନିକଟ ଜଙ୍ଗଲ ଆଉ ବିଲମୟ, ଜଣେ ଅଣ ଓଡ଼ିଆ ସନ୍ନ୍ୟାସ ସେ ଆସି ପହଞ୍ଚିଲେ ସନ୍ଧ୍ୟାବେଳଟାରେ। ଆଉ ଏବଂ ସତ୍ୟବାଦୀଙ୍କ ପାଖରେ, ଯେ ବାବୁ ଆଉ ଟିକେ ସ୍ଥାନ ଦିଅ, ମୁଁ ରହିବି। ହଉ, ସାଧୁଙ୍କୁ ତ ମନା କରି ହବନି। ସତ୍ୟବାଦୀ ରାଜି ହେଲେ, ପଦଧୌତ କଲେ, ସେ ଜଳ ବି ପାଇଲେ।
ଆସନ୍ତୁ। ଘରକୁ ଯେତେବେଳେ ନେଇଗଲେ କୁଆଁ କୁଆଁ ରାବ ଶୁଣି ସନ୍ନ୍ୟାସୀ ଜଣକ କହିଲେ, ମୁଁ ଟିକେ ଦର୍ଶନ କରନ୍ତି ଆପଣଙ୍କ ପିଲାକୁ। ହଉ ଆସନ୍ତୁ। ସନ୍ନ୍ୟାସୀକୁ ଯେତେବେଳେ ନେଇଗଲେ, ସନ୍ନ୍ୟାସୀ ଜଣକ ମୁଣ୍ଡରେ ଟିକେ ହାତ ମାରିଦେଲେ ଏବଂ କହିଲେ, ଆଉ ମୁଁ ଆଜି ଗୋଟେ କଥା କହିଯାଉଛି, ଏ ପିଲାର ନାମ ତୁମେ ଅଭିରାମ ଦବ। ଆମର ପ୍ରଶ୍ନ ଥିଲା ଯେ ଅଭିରାମ ନାମ ଆସିଲା କୋଉଠୁ, ଦେଇଛି କିଏ? କୌଣସି ବନ୍ଧୁବାନ୍ଧବ ମାନେ ବସି 21 ଦିନ ଦେଇନାହାନ୍ତି, ଇ ସାଧୁ ଜଣକ ଦେଇଥିଲେ, ହିନ୍ଦୁସ୍ତାନୀ ସାଧୁ ଜଣକ। ରାତିରେ ରହିଲେ ସାଧୁ ଜଣକ, ତାଙ୍କର ବହୁତ ଚର୍ଚ୍ଚା ହେଲା, କିନ୍ତୁ ପ୍ରତି ସରୁ 4ଟା ବେଳକୁ ଦେଖିଲେ ସେ ସନ୍ନ୍ୟାସ ଜଣକ ନଥିଲେ। କୁହାଯାଏ ଦେବଦେବ ମହାଦେବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ତାଙ୍କ ନାମକରଣ କରିଥିଲେ ଅଭିରାମ ବୋଲି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ପିଲାଟି ଜନ୍ମ ହୋଇଥିଲା ତାକୁ ସୁବ୍ରତ ଏବଂ ଅର୍ଜୁନ ଏମାନେ ନେଇଗଲେ। ଆଗରୁ ତ ଗର୍ଭ ସମର୍ପଣ ଥିଲା, ପାଳିତ ହିସାବରେ ନେଇଗଲେ ତାଙ୍କ ପାଖରେ ଲାଳନ ପାଳନ କରିବା ପାଇଁ। ଏଇ ବହୁତ ଦିନ ପରେ ଦେହାନ୍ତ ଯେତେବେଳେ ହେଇଗଲା ଅର୍ଜୁନଙ୍କର ଆଉ ସୁବ୍ରତାଙ୍କର, ସେ ନିଜର ସ୍ୱଗୃହକୁ ରାଧାଦେବୀଙ୍କ କୋଳକୁ ସତ୍ୟବାଦୀଙ୍କ ନିକଟକୁ ଫେରି ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ଅଭିରାମ ନାମ ସିନା ଏ ସନ୍ନ୍ୟାସ ଜଣକ ଦେଇଗଲେ, ତେବେ ଅଭିରାମ ପରବଂଶ ତାଙ୍କ ପରେ ପରବଂଶ ଯୋଡ଼ିଲା କିଏ? ତା ପୂର୍ବରୁ ଠାକୁର କାହିଁକି ଲାଗିଲା? ସେ କଣ ଜଣେ ସାଧାରଣ ମନୁଷ୍ୟ, ନା ଭକ୍ତ, ନା ଯୋଗୀ, ନା ଅବତାର? ତେବେ ଏ କଥାକୁ ଆମେ ଆଲୋଚନା କଲାବେଳେ ଶାସ୍ତ୍ର ମାନେ କଣ ସବୁ କହନ୍ତି, ଏ ବାବଦରେ ଆମକୁ ଟିକେ ଦେଖିବାକୁ ପଡିବ। ଦେଖନ୍ତୁ ଆଜ୍ଞା, ସତ୍ୟ ତ୍ରେତା ଦ୍ୱାପର କଳିରେ ଠାକୁରଙ୍କ ସାଙ୍ଗରେ ଏ ପଞ୍ଚ ସଖା ମାନେ ଜଡ଼ିତ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଇତ୍ୟାଦି। ଯେପରି ଦ୍ୱାପର ଯୁଗରେ ଅଚ୍ୟୁତାନନ୍ଦ ନିଜେ ସ୍ୱୀକାର କରିଛନ୍ତି, ମୁଁ ସୁଦାମା ଥିଲି ବୋଲି। ପଞ୍ଚସଖା ମାନେ ଠାକୁର ଯେତେବେଳେ ଆସନ୍ତି ଏମିତି ବେଢ଼ିକିରି ତାଙ୍କ ଚତୁଃପାର୍ଶ୍ୱରେ ରହନ୍ତି। ଇଏ କୋଉ ମସିହାର କଥା? 1400 ମସିହାର କଥା। ଚୈତନ୍ୟ ଠାକୁର ଯେତେବେଳେ ଆସିଲେ, ତେବେ ଯୋଉ ସମୟରେ ବୋଧ ହୁଏ 1498ରେ ଭାସ୍କୋ ଡା ଗାମା ଆସିଲେ ଭାରତକୁ କେହି ଜାଣି ବି ନଥିଲେ, ୟୁରୋପିଆନ କଣ୍ଟ୍ରି ମାନେ ଜାଣି ବି ନଥିଲେ। ସେତେବେଳେ ସେ ଲେଖିଥିଲେ ଯେ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହବ, 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହବ, ତୃତୀୟ ବିଶ୍ୱଯୁଦ୍ଧ 2024ରୁ 2031 ଇତ୍ୟାଦି ଇତ୍ୟାଦି ତାଙ୍କର ସବୁ ବର୍ଣ୍ଣନା ଅଛି। 1400 ମସିହାରେ ଓଡ଼ିଶାରେ ଗୋଟେ ହୀରାକୁଦ ବନ୍ଧ ହବ ବୋଲି 1400 ମସିହାରେ ସେ ଲେଖିଥିଲେ। ପାକିସ୍ତାନ ଭାରତର ଅତି ଭୀଷଣ ଯୁଦ୍ଧ ଲାଗିଯିବ, ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆସିବ, ଆଜ୍ଞା ପାକିସ୍ତାନ ଶବ୍ଦ ଅଚ୍ୟୁତାନନ୍ଦ 1400 ମସିହାରେ ଯେତେବେଳେ କରିଥିଲେ, ସେତେବେଳେ ଅଖଣ୍ଡ ଭାରତ ଥିଲା। ଭାରତକୁ ପାକିସ୍ତାନରୁ ଅଲଗା କରିଥିବା ଯେଉଁ ବ୍ରିଟେନ, ସେ ବ୍ରିଟେନ ବି ଆସିନଥିଲା ଭାରତକୁ। ସେତେବେଳେ ସେ ଲେଖିଥିଲେ ପାକିସ୍ତାନ ଶବ୍ଦ। ସେତେବେଳେ କେହି ଜାଣି ନଥିଲେ ଯେ ପାକିସ୍ତାନ କଣ ଗୋଟେ ଶବ୍ଦ, କିନ୍ତୁ ଆଜି ଆମେ ଜାଣୁଛେ। କେଉଁ ଦେଶ ସପକ୍ଷରେ କିଏ ଲଢ଼ିବେ, ଏସବୁ ମହାସମର ଇତ୍ୟାଦି ଇତ୍ୟାଦି ବହୁତ ବହୁତ କଥା। ଅଚ୍ୟୁତାନନ୍ଦଙ୍କର ଯାହା ଯାହା ଲେଖିଥିଲେ ପ୍ରାୟତଃ ଆଜି ପର୍ଯ୍ୟନ୍ତ ତା ହେଇ ଆସିଛି। ଆଉ 1400 ମସିହାରୁ ଶେଷ ଅବତାର କଳିଙ୍ଗୀରାମ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କର 13ଟି ଜନ୍ମ ହବ। ଯଶୋବନ୍ତଙ୍କର, ଜଗନ୍ନାଥ ଦାସଙ୍କର, ଶିଶୁ ଆନନ୍ଦ ଦାସଙ୍କର, ଅଚ୍ୟୁତାନନ୍ଦଙ୍କର, ଏଇ 5 ଜଣଙ୍କର। ତେବେ 13 ଜନ୍ମ ଶରଣ ଅଚ୍ୟୁତାନନ୍ଦଙ୍କର ଗୋଟେ ବହି ଅଛି, ସେଥିରେ ତାଙ୍କ ନିଜର ଜନ୍ମ ବିବରଣ, ଜଗନ୍ନାଥ ଦାସଙ୍କର ଜନ୍ମ ବିବରଣ, ବଳରାମ ଦାସଙ୍କର ଜନ୍ମ ବିବରଣ ଦିଆଯାଇଛି। ଶିବକଳ୍ପରେ ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କର ଦିଆହେଇଛି। ତେବେ ଯେତେବେଳେ 12 ଜନ୍ମ ହେଇଛି, ଅଚ୍ୟୁତାନନ୍ଦ ଲେଖୁଛନ୍ତି ଶିଶୁ ଅନନ୍ତ ଦାସଙ୍କ ଉପରେ ତାଙ୍କର ଲେଖା ଚାଲିଛି ଶିବକଳ୍ପରେ, ଯେ ତାଙ୍କର ଯେତେବେଳେ 12 ଜନ୍ମ ହୋଇଥିବ,
অদিন ঘন কর্কট জন্ম তার নাম এক ধর্ম বলি কেହି ନ ଜାଣିବେ ଗୁପତରେ ଥିବ ପରିଣାମ ପଶା ପାଲି। ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷା ବୁଝିବା ତାଙ୍କ ଠାର ବୁଝିବା ଦୁର୍ଲଭ ବ୍ୟାପାର। ଭାଷାକାର ମାନେ ଯେମିତି ବ୍ୟାଖ୍ୟା କରନ୍ତି ଅଦିନ ଘନ କଟକ, କଟକ ମାନେ ଗଡ଼, କଟକ ମାନେ ପୁରା ଆପଣ ଭାବି ନିଅନ୍ତୁ। ଅଦିନ ମେଘ, ନୂଆ ମେଘ, ନବ ଘନ। ଯୋଉ ସମୟରେ ଆକାଶରେ ମେଘ ଆସିବା କଥା ନୁହେଁ ସେ ସମୟରେ ଯଦି ମେଘ ଆସେ ତା ଅଦିନ ମେଘକୁ ନୂଆ ମେଘ କୁହାଯାଏ। କଟକ ମାନେ ପୁର, ନୂଆ ମେଘପୁର କଣ? ନବଘନପୁର। ନବଘନପୁର ହଉଛି ସେ ଗାଁର ନା। ଏତେ ବୁଲେଇ ବାଙ୍କେଇ ଯଦି ତୁମେ ଲେଖିବ ପ୍ରଭୁ କିଏ ବୁଝିବ? ତେଣୁ ତାଙ୍କ କଥା କେହି ବୁଝିପାରନ୍ତି ନାହିଁ। ନାମ ଏକ ଧର୍ମ ବୋଲି, ଜନ୍ମ ତାର ନାମ ଏକ ଧର୍ମ ବୋଲି ଭାଷ୍ୟକର ମାନେ ଆକୁ କହନ୍ତି। ତାଙ୍କ ନାମ ଏକ ଧର୍ମ ବୋଲି, ଏକ ଧର୍ମ ବୋଲି, ଏକ ଧର୍ମ ହଉଛି ତାଙ୍କ ନାଁ। ସଂସାରରେ ଏକ ଧର୍ମ ବୋଇଲେ ସନାତନ ଧର୍ମ, ତାଙ୍କ ନାଁ ହଉଛି ସନାତନ। ଏଥିରୁ ବୁଝା ପଡେ କେହି ନ ଜାଣିବେ ଗୁପତରେ ଥିବେ ନାମକୁ ଧାରଣ କରି। ତେବେ ଏଇ ତାଙ୍କରି କଥା ଲେଖୁ ଲେଖୁ ତା ପରବର୍ତ୍ତୀ ଅଧ୍ୟାୟରେ ଲେଖିଲେ, ପରବର୍ତ୍ତୀ ପଦରେ ଅଚ୍ୟୁତାନନ୍ଦ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ। ତାଙ୍କ ଗୁରୁ ମାନେ ଏଇ ଯୋଉ ଶିଶୁ ଅନନ୍ତ ଦାସଙ୍କର 12 ଜନ୍ମରେ ଯୋଉ ସନାତନ ନାମ ନବଘନପୁର ଗ୍ରାମର ସନାତନ ବୋଲି ଯେଉଁ ବ୍ୟକ୍ତି ଯିଏ ମୌନରେ ଥିବେ ତାଙ୍କ ଗୁରୁଙ୍କ କଥା ବର୍ଣ୍ଣନା କରିବାକୁ ଯାଇ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ। ଚିଲିକାର ଉତ୍ତର ଦିଗରେ କରମଳା ଗ୍ରାମ। ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ତାଙ୍କ ଶିଷ୍ୟମାନଙ୍କୁ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ନାମ ହେଇଥିବ ଅଭିନ୍ନ ସୁନ୍ଦର। ତେବେ এই ଅଭିନ୍ନ ସୁନ୍ଦର ନାମଟି ଅଚ୍ୟୁତାନନ୍ଦଙ୍କ କଲମରୁ ତାଙ୍କ ଶ୍ରୀମୁଖରୁ ଖେଳିଛି। ତା ପରବର୍ତ୍ତୀ ପଦକୁ ଆସନ୍ତୁ। ଅନେକ ଶାସ୍ତ୍ର ସେ ପୁରାଣ ଲେଖିବେ ସିଦ୍ଧାନ୍ତ ବାକ୍ୟ ତାଙ୍କର ପରମହଂସ ଯେ ନାମ ହୋଇଥିବ ସର୍ବେ ଡାକିବେ ଠାକୁର ସର୍ବେ ଡାକିବେ ଠାକୁର। ଆମର ପ୍ରଶ୍ନ ଥିଲା ଅଭିରାମ ପରମହଂସ ଦେବଙ୍କ ପୂର୍ବରୁ ଠାକୁର ଯୋଡ଼ିଲା କିଏ? 500 ବର୍ଷ ତଳୁ ଅଚ୍ୟୁତାନନ୍ଦ ଲେଖିଥିଲେ ତାଙ୍କ ପୂର୍ବରୁ ଠାକୁର ଲାଗିବ। ପରମହଂସ ସେ ନାମ ହୋଇଥିବ, ତାପରେ ପରମହଂସ ଶବ୍ଦ ଅଚ୍ୟୁତାନନ୍ଦ ହିଁ ଯୋଡ଼ିଛନ୍ତି। ଆସନ୍ତୁ ତାପରେ ସେ କଣ କହିଲେ? ଲକ୍ଷ ଶିଷ୍ୟ ଯେ ଦିନ ପୂର୍ଣ୍ଣ ହେବ ସେଦିନେ ଛାଡ଼ିବ ଦେହ। ଲକ୍ଷ ଶିଷ୍ୟ ଯେଉଁଦିନ ଠାକୁର ଯେତେବେଳେ ଅବତାର ହେଲେ କେତେ ଜଣ ସାଧୁମାନଙ୍କୁ ନାମ ଦେବା ପାଇଁ ଉଦ୍ଦିଷ୍ଟ କରିଥିଲେ, ସବୁ ମିଶି ଯେଉଁଦିନ 1 ଲକ୍ଷ ପୂର୍ଣ୍ଣ ହେଇଯିବ ସେଦିନ ସିଏ ଦେହ ଛାଡ଼ିଦେବେ। ସତକୁ ସତ 1 ଲକ୍ଷ ଯେଉଁଦିନ ପୂର୍ଣ୍ଣ ହେଲା ଠାକୁର ସେଦିନ ଦେହକୁ ଲୁଚେଇଥିଲେ। ତାପରେ କଣ ଅଚ୍ୟୁତାନନ୍ଦ ଲେଖିଲେ? ଅଭିରାମାଷ୍ଟକ
सकल पढ़िबे नाम हेब बड़ टेक मूल पदार्थरू अनेक सरीब न जानिबे अविवेक समस्ते ठाकुर जो 43-44 खंड ग्रंथ भजनमाला इत्यादि लिखिं जहाँ अभिरामाष्टक कहुच्छी कलिर जिते शेष समय आसो देखुना आज मंदिर ठार आरंभ करते गुरु आश्रम देवालय जिते साधु सन्त समस्ते किपरि विकलांग कलिर प्रबल चापरे समस्ते किपरि हंतसंत से कथा को अच्युतानंद कहते अभिरामाष्टक सकल पढ़िबे नाम हेब बड़ टेक मूल पदार्थरू अनेक सरीब न जानिबे अविवेक से जो आसी जो एकाक्षर नाम प्रचार करेंगे से धीरे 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 कलिर एते प्रबल माया आसीबो समस्ते एते भूली जिवे जे धीरे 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 सरी जिवो आ बहुत कम रहिबो कलिर शेष समय बेलकू जेते बेलकू म्लेच्छ संहार समय आसीबो सेति बेलकू तापर कोन कहले पांच जन शिष्य मुक्ति पाइबे सर्वजीवे खबर रे करमला नाम विख्यात होइब श्रीक्षेत्र होइब थरे पांच जन शिष्य मुक्ति पाइबे सर्वे जीवे खपर रे अच्युतानंद लिखिं मात्र 5 जन शिष्य उद्धार पाइबे अन्य समस्ते विनाश जीवे तो कम बड़ कथा नुहे एते भक्त मात्र 5टी जदि उद्धार पाइबे अन्य समस्ते खंडा खरपर जीवे चालुतु बाखारवाद आश्रम बालेश्वर जिला चक्रधर महाराज ठाकुर सन्यास से आश्रम जगबंधु बोलिक जड़े वयोज्येष्ठ बुढ़ा भक्त दिने अच्युतानंद मालिका धरी आसी पहुंचले गुरुदेव ये लिखाई देखुना 5 जन शिष्य उद्धार पाइबे सर्वे जीवे खपर रे ठाकुर कथा लिखाई कहीं देखी चक्रधर बाबा भी देखिले गुरुदेव मात्र 5 जन उद्धार पाइबे आउ सब मरबे किसी कही पार नथिले चक्रधर बाबा जग टिके प्रस्तुत हो तो आम करमला जा दुहे करमला गले करमला जाई पहुंची जेते प्रणिपात करिसेंती ठाकुर बसी हसी हसी पचारे अरे चकर तू आसीचु अच्छा हौ तू एबे से कथा आलोचना करना एबे असमय अच्छी तू जो कथा पचारिया को आसचु मु जानुची आज संध्या बेलू पूरा साधु माने डकई आज भगवत गोष्ठी सब अच्छी बाबाजी माने कौन स्थिर कर पचारे भल भल करेंगे से तोर जहाँ पचारिया कथा से पचारे एबे पचार ना कि चुप रही चक्रधर बाबा कहले ठाकुर मोर जानीदे सर्वंतर्यामी ठाकुर ठीक अच्छी संध्या बेला है भगवत गोष्ठी है साधु मैंने अनेक अनेक कथा सब पचार था कहीं सेमती है आर अर्थ कौन तार अर्थ कौन जिते चक्रधर बाबा पाली आसला सी जिते जा पहुँचले कि पूर्व ठाकुर कहले रह कहले बाबा मैंने अरे आमर चक्र आसी सी कौन पचार जानी सी आसी पचारे किंतु चक्रधर बाबा कहना प्रभु को जे मु कौन आसी जो लीला कथाटी चक्रधर बाबा जो बही अच्छी से मिल ना तो राधाश्याम पट्टनायक खंडगिरी लीला लिखी कथाटी ठाकुर हसी हसी कहले अरे सी कौन पचारे आसी तुम जान जे अच्युतानंद जो लिखिं 5 जन शिष्य उद्धार होइबे सर्वे जीवे खपर रे से यही कथा पचारिया को आसी धार धार अश्रु खसी पड़ा
ଚକ୍ରଧର ବାବାଙ୍କ ଆଖିରୁ ପ୍ରଭୁ ସତ୍ୟନାରାୟଣ ତୁମେ ତ ଅନ୍ତର୍ଯାମୀ ମୋର କଥା ଜାଣ। ଠାକୁରଙ୍କର ଗୋଟେ ରଚନା ବି ଏ ବାଦରେ ଅଛି, ମନେ ପଡେ। ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ। ସତ୍ୟନାରାୟଣ ଦାସ ଯଦି ତୁମ অপরাধী হুয়ে তুমি কি গহিব আত্মপ্রাণ। সত্যনারায়ণ প্রভু অন্তর্যামী মন কথা জাণ। সত্যনারায়ণ। ତେବେ ଚକ୍ରଧର ବାବା ବସିଛନ୍ତି। ଠାକୁର କହିଲେ ଆରେ ଇଏ ଅତି ସାମାନ୍ୟ କଥା। এই যে 5 ଜଣଙ୍କ କଥା ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାଙ୍କ କଥା ବୁଝିବା ଭାରି କଷ୍ଟ। ତାଙ୍କର ଠାରର କଥା ସବୁ। ପାଣ୍ଡବ ଥିଲେ 5 ଜଣ, ତାଙ୍କୁ ପ୍ରଭୁ ରକ୍ଷା କଲେ। 100 ଜଣ ଥିଲେ କୌରବ, କିଛି କରିପାରିଲେ? ତେବେ ଧର୍ମରେ ଥିବାରୁ ଯେପରି ପାଣ୍ଡବ 5 ଜଣଙ୍କର ବିଜୟ ହେଲା, ସେଇ 5 ଜଣ ପାଣ୍ଡବଙ୍କ ଭଳି ଯେଉଁ ଭକ୍ତମାନେ ମୋର କଳି ଯୁଗରେ ଥିବେ ସେଇମାନଙ୍କୁ ମୁଁ ଉଦ୍ଧାର କରିବି। କଥା ତ ଏତିକି। ଆଉ ତୁମେ 1 2 3 4 5 କାହିଁ ଗଣୁଛ? এই ପଞ୍ଚୁ ପାଣ୍ଡବଙ୍କ କଥାକୁ ଉଦ୍ଧାର କରି ସେ କଥା କହିଛନ୍ତି। ସେଇ କଥାକୁ ଅଚ୍ୟୁତାନନ୍ଦ କହିଲେ, 5 ଜଣ ଶିଷ୍ୟ ଉଦ୍ଧାର ହୋଇବେ, ସର୍ବଜୀବେ ଖପରରେ। କରମଳା নাম বিখ্যাত হইব, করমলা নাম বিখ্যাত হইব, শ্রীক্ষেত্র হইব থরে, শ্রীক্ষেত্র হইব থরে। দিনে এই করমলা নাম বিখ্যাত হব, ଶ୍ରୀକ୍ଷେତ୍ର ହବ ବୋଲି ଶ୍ରୀକ୍ଷେତ୍ର ନେଇ ସାରିଛି। ଏମିତି ଠାକୁରଙ୍କର ଯେତେବେଳେ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ସ୍ୱଦେହରେ ପ୍ରଭୁ ଥିଲେ, ସେତେବେଳେ ଆଉ ଆଜି ବି ମାଘ ମାସ, ବୈଶାଖ, ଆଶ୍ୱିନ ମାସରେ এই ସମୟରେ ପ୍ରଭୁଙ୍କୁ ଅବଢ଼ା ଭୋଗ ହୁଏ। ଠାକୁର ନିଜେ କଥା ଲେଖିଛନ୍ତି, ମାଘ ବୈଶାଖ ଆଶ୍ୱିନ ମାସରେ ଅବଢ଼ା ଦିଅନ୍ତି ପ୍ରଭୁଙ୍କ ପାଶରେ। ତେବେ ମାଘ ମାସ, ବୈଶାଖ, ଆଶ୍ୱିନ ମାସରେ ଅବଢ଼ା ଭୋଗ ହୁଏ। ଇଏ ହେଲା ଗୋଟିଏ ଉଦାହରଣ। ମୁଁ ଏହିପରି ଆଉ 30-40ଟି ଉଦାହରଣ ପ୍ରମାଣ ଶାସ୍ତ୍ରର କଥା ଆପଣଙ୍କ ଆଗରେ ରଖିବି। ଏଇଠି ଆମେ ଆଜିର ଭଗବତ କାର୍ଯ୍ୟକ୍ରମକୁ ଶେଷ କରିବା। ଆପଣମାନଙ୍କୁ ନମସ୍କାର। ଦୋଷ ଥିଲେ କ୍ଷମା ଦେବେ। ଚାଲନ୍ତୁ, ଗଲେ ତ ଯିବା, ଆମେ କୋଉଠିକି ଯିବା? ଗୃହକୁ ଯିବା। ଚାଲନ୍ତୁ ସେଇ କଥା। ଗୃହକୁ ଗଲେ ବହୁତ ଜଞ୍ଜାଳ ଲାଗିବ, କୁଟୁମ୍ବଙ୍କ ଜଞ୍ଜାଳରେ ନାମ ନ ଭୁଲିବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଜୟ ମା ଜୟ ଜନନୀଙ୍କର ଜୟ, ଆମ ଠାକୁର ଠାକୁରାଣୀଙ୍କର ସଦୈ ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର।